ଜାଳ ଫାଣ୍ଡିରୁ କଙ୍କାଳ ଜବତ ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ଗଲା କଙ୍କାଳର କିଛି ଅଂଶ। ସମସ୍ତ ଥାନାକୁ ପଠାଯିବ ମହିଳାଙ୍କ ଫଟୋ। ହଜିଥିବା ମହିଳାଙ୍କ ବିଷୟରେ ସୂଚନା ଦେଲେ ଆରମ୍ଭ ହେବ ତଦନ୍ତ। ଧର୍ମଶାଳାରୁ 50 ଲକ୍ଷରୁ ଅଧିକ ବିସ୍ଫୋରକ ଜବତ। ମୁକୁନ୍ଦପୁରର ସୁଶାନ୍ତ ବେହେରା ବିକୁଥିଲା ବିସ୍ଫୋରକ। ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହ ସୁଶାନ୍ତର ସମ୍ପର୍କକୁ ନେଇ ଚର୍ଚ୍ଚା। ମାମୁ ଭଣଜା ଘାଇ ସହ ରହିଛି କି ଲିଙ୍କ। ଥମୁନି ହୋଲ୍ଡିଂ ଟ୍ୟାକ୍ସ ତାତି। ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ କଂଗ୍ରେସର ବିଶାଳ ରାଲି। ଭୁବନେଶ୍ୱର ମାଉସୀମା ମନ୍ଦିରରୁ ବାହାରି ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚିଲା ରାଲି। ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପାଣି ପାଇଁ ହାହାକାର। 488 କୋଟିର ଜାନିବିନି ପ୍ରକଳ୍ପ କାହା ସ୍ୱାର୍ଥରେ? ଅଞ୍ଚଳବାସୀ ପାଉନାହାନ୍ତି ପାଣି। ଜଗଦଲପୁରଠାରେ ହାଣ୍ଡି ମାଠିଆ ଧରି ଲୋକଙ୍କ ରାସ୍ତାରୁ। ଆଜି ବି ଅଚଳ ଗୃହ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେପି କଂଗ୍ରେସର ହୋହାଲା। ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଶାସକ ଦଳର ହଟ୍ଟଗୋଳ। ଅପରାହ୍ନ 4 ଯାଏଁ ଗୃହ ମୁଲତବୀ। ବଢ଼ୁଛି ଧାନ କିଣା ତାତି। କେନ୍ଦୁଝରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। 49 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ। ଜଗମୋହନପୁର ଛକରେ ଧାନ ବସ୍ତା ରଖି ପ୍ରତିବାଦ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସ ପକ୍ଷରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ସର୍ବଭାରତୀୟ ସ୍ତରରେ ଆନ୍ଦୋଳନରେ ସାମିଲ ହେଲେ 10 ଲକ୍ଷ କର୍ମଚାରୀ। ପୁଣି ଅଶାନ୍ତ ସମ୍ବଲପୁର ବୁର୍ଲା ସହର। ବିଳମ୍ବିତ ରାତିରେ ନେତାଜୀ ଛକରେ ଗୋଷ୍ଠୀ ସଂଘର୍ଷ। ଲୁହାରଡ଼ ଓ ଭୁଜାଲି ଆକ୍ରମଣରେ 2 ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ବୁର୍ଲା ପୋଲିସର ତଦନ୍ତ ଜାରି। ଏବଂ ଟିପରକୁ ଧକ୍କା ଦେଲା ବସ୍। ହେଲ୍ପରର ମୃତ। ଆନ୍ଧ୍ର ସୋମପେଟା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱରରୁ ନବରଙ୍ଗପୁର ଆସୁଥିଲା ବସ୍।